ଆସ ମୁଁ ଆଜି ସାତ ଶାଗର ଘାଣ୍ଟ ତରକାରୀ କରିବି। ଚାଲ ତରକାରୀ ବନେଇବା। ଏବେ ସଜନା ଶାଗ ଧୋଇକି ରଖିଛି, ଆଉ ସାରୁ ଦେଶୀ ଆଳୁକୁ କାଟିକି ଧୋଇକି ରଖିଛି। ଏଇଠି 3 ପ୍ରକାର ଶାଗ ଅଛି। ଖୋସଡ଼ା, ଲାଲ ଖୋସଡ଼ା, ଧଳା ଖୋସଡ଼ା, ଆଉ ବୋଇତାଳୁର ଖଣ୍ଡ ରଖିଛି। ମୂଳା ଶାଗ ଆଉ ମୂଳା, ଅଲଡ଼ି, ଜହ୍ନି, ତୁରୁଡ଼ା, ବାଇଗଣ, এই ସବୁକୁ ନେଇକି ମୁଁ ଘାଣ୍ଟ ତରକାରୀ କରି। ଚାଲ 4ଟି ଲଙ୍କା ପକେଇବା। ଏବେ ମୁଁ ପରିବା ପକେଇବି। ପରିବାଟା ସନ୍ତୁଳି। ଏବେ ମୁଁ କ'ଣ କରିବି, ହଳଦୀ ପାଉଡ଼ର ପକେଇବି, ଆଉ ଲଙ୍କା ପାଉଡ଼ର ଟିକେ ପକେଇବି, ମସଲା ପାଉଡ଼ର ପକେଇବି। ଏବେରେ ଭଲ ଭାବରେ ଭଲରେ ସନ୍ତୁଳି ଦେବି। ଇଏ ହେବ ଆମର ଶାଗ ଘାଣ୍ଟ ତରକାରୀ। ସ୍ୱାଦ ଅନୁଯାୟୀ ଲୁଣ ପକେଇବେ। ପରିବା ସନ୍ତୁଳି ହେଇଗଲା, ମୁଁ ଏଥର ଶାଗକୁ ପକେଇବି। ତାପରେ ପାଣି ଟିକେ ଦେଇଦେବି, କାହିଁ ଘାଣ୍ଟ କରିବି ନା, ତ ପାଣି ପତ୍ର ଦେଇଦେବି। ଦେଖ ଏଥର ସନ୍ତୁଳା ହେଇଗଲା। ଶାଗ ହେଲେ ପ୍ରେସ୍ କରିଦେବି। ବିସିଲ୍ ଦେଲା ପରେ ଗ୍ୟାସ୍ଟି ବନ୍ଦ କରିଦେବି। ଆଉ ଶାଗ ହେଇଯିବ ବିସିଲ୍ ଦେଇଦେଲେ। ଦେଖ ଏବେ ମୋର ବିସିଲ୍ ଦେଇଦେଲା। ଦେଖ ଏବେ ଶାଗ ଘାଣ୍ଟ ହେଇଗଲା। ପାଣି ଟିକେ ଅଛି, ଥଣ୍ଡା ହେଇଗଲେ ସେ ଜୁକୁଜୁକିଆ ହେଇଯିବ। ହେଇଗଲା ଆମର ସାତ ଶାଗର ଘାଣ୍ଟ ତରକାରୀ।